ଆଜିର ଅନୁଚିନ୍ତା। ତେବେ ଚାଲନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ସତରେ ଥରେ ଭରସା ଭାଙ୍ଗିଲା ପରେ ଆଉ ଶରୀର କିଛି ମହତ୍ତ୍ୱ ହିଁ ନଥାଏ। ସମୟ ଏକ ଅଫେରା ବାଟୋଇ ପରି ଚାଲିଯାଏ ସିନା, ହେଲେ ରଖିଯାଏ ସ୍ମୃତି। ଆଉ ସେଇ ସ୍ମୃତି କେତେବେଳେ ଦେଇଥାଏ ଖୁସି ତ, ଆଉ କେତେବେଳେ ଦୁଃଖ। ଶୀତ ସକାଳର କୁହୁଡ଼ି ବି ଆମକୁ ଏକ ନୂତନ ଶିକ୍ଷା ଦେଇଥାଏ ଯେ ରାସ୍ତା ଯେତିକି ପର୍ଯ୍ୟନ୍ତ ଦେଖାଯାଉଛି କିଛି ଚିନ୍ତା ନ କରି ସେତିକି ପର୍ଯ୍ୟନ୍ତ ଆଗେଇ ଯାଆନ୍ତୁ। ଦେଖିବେ ସେଇଠି ପହଞ୍ଚିବା ପରେ ରାସ୍ତା ଆପେ ଆପେ ଦେଖାଯିବ। ରଙ୍ଗ ଦେଖିକି କେବେ ହେଲେ କାହାର ବ୍ୟକ୍ତିତ୍ୱକୁ ମୂଲ୍ୟାଙ୍କନ କରିହେବ ନାହିଁ, କାରଣ ଏହା ଆମ ଆଖିରେ ଭ୍ରମ ସୃଷ୍ଟି କରିଥାଏ। ଯେମିତିକି ନିଆଁର ରଙ୍ଗ ଖୁବ୍ ସୁନ୍ଦର, କିନ୍ତୁ ଏହା ତାଠୁ ଆହୁରି ଅଧିକ ଭୟଙ୍କର ହୋଇଥାଏ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ନମସ୍କାର। ଯଦି ଆମର ଅନୁଚିନ୍ତା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ନମସ୍କାର।